ଆଜି ନୂଆ ବର୍ଷର ପ୍ରଥମ ଦିନରେ ଆମେ ଗୋଟେ ଜାଗା ବୁଲିବାକୁ ଯାଇକି ଏମିତି ଅସୁବିଧାରେ ପଡ଼ିବୁ ବୋଲି ଟୋଟାଲି ଭାବିନଥିଲି। ତ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ହାପି ନ୍ୟୁ ଇୟର। ନୂଆ ବର୍ଷରେ ଆମର କୌଣସି ପ୍ଲାନିଂ ନଥାଇକି ବି ଆମେ ବାହାରିଲୁ ବୁଲିବାକୁ। ଆଉ କୁଆଡେ ଯିବୁ ବୋଲି ଭାବିକି ଆମେ ବାହାରିଥିଲୁ ଧାନକୁଦ ଜଗନ୍ନାଥ ମନ୍ଦିର ଯିବା ପାଇଁ। 30-40 କିଲୋମିଟର ଗାଡି ଚଲେଇଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଧାନକୁଦ ଜଗନ୍ନାଥ ମନ୍ଦିରରେ। ଆଉ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଏତେ ଭିଡ ଯେ ନ କହିଲେ ଭଲ। ଆଉ ଏ ମନ୍ଦିରକୁ ଛୋଟବେଳେ ଥରେ ମାତ୍ର ଆସିଥିଲି, ସେଇଟା ବି ଭଲ ଭାବରେ ମନେ ନାହିଁ ମୋର। ଆଉ ଗୋଟେ କଥା, ମନ୍ଦିର ଭିତରେ ଭିଡିଓ କରିବା ଆଲାଉ ନାହିଁ। ସେମିତିରେ ବି ମୁଁ ନୁଚି ନାଚିକି ଭିଡିଓ କରିଦେଇଥିଲି ନା। ଆଉ କିଛି ନାହିଁ, ନୂଆ ବର୍ଷ ପାଇଁ ପ୍ରାୟ ଭିଡିଓ କରିବା ପାଇଁ ପରମିଶନ ଥିଲା। ତାପରେ ଜଗନ୍ନାଥ ମନ୍ଦିର ପାଖରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ବି ଦର୍ଶନ କରିଥିଲି। ଆଉ ସତରେ କିନ୍ତୁ ଏ ଜାଗାଟା ମତେ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ବି କମ ଲାଗୁନି, ବହୁତ ହି ବଢିଆ ଲାଗୁଛି। ଆଉ ଉପରେ ଠିଆ ହେଲେ ତ ଜାଗାଟା ମତେ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଲୋକଙ୍କ ଭିଡ ଆହୁରି ଭୟଙ୍କର ଲାଗୁଛି। ତ ଫାଇନାଲି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ଜାଗାରୁ ବାହାରି ଯାଇଥିଲୁ। ଆଉ ସେ ମନ୍ଦିର ପାଖରେ ଭଜନ ପ୍ରୋଗ୍ରାମ ହଉଥିଲା, ସେଠି ଅଳ୍ପ ସମୟ ବସି ଦେଖିଥିଲୁ। ଆଉ ସେ ମନ୍ଦିର ଆଗରେ ଛୋଟ ବଡ ଗୋଟେ ମେଳା ବସିଥିଲା, ସେ ମେଳାରେ ଟିକେ ବୁଲାବୁଲି କଲୁ। ତାପରେ ଆମେ ଆସିଲା ବେଳକୁ ଗାଡି ଚକାଟା ଆମର ଲିକ୍ ହେଇଯାଇଥିଲା। ଆଉ ଆମର ନୂଆ ବର୍ଷର ପ୍ରଥମ ଦିନ ହିଁ ଆମର ଖରାପ। ଯାହା ହଉ, ହେଲ୍ପ ପାଇଁ ଆମେ ବିଗ ଭାଇକି ଫୋନ କରିଥିଲୁ। ଆଉ ବିଗ ଭାଇ ତାଙ୍କ କାମ ଛାଡିକି ଆମକୁ ହେଲ୍ପ କରିବାକୁ ଆସିଥିଲେ। ଆଉ ଭାଇଚାରାର ମତଲବ ସବୁବେଳେ ବିପଦ ବେଳେ ହେଲ୍ପ କରିବା ହିଁ ଥାଏ। ତାପରେ ବାପାଙ୍କର ଚିହ୍ନା ଜଣେ ସାଇକେଲ ଦୋକାନକୁ ଆମେ ଫୋନ କରିଥିଲୁ। ଯେହେତୁ ତାଙ୍କ ଦୋକାନଟା ଟିକେ ପାଖରେ, ସେଥିପାଇଁ ଆମେ ଗାଡି ଗଡେଇ ଗଡେଇ ହିଁ ନେଇ ଆସିଥିଲୁ। ତାପରେ ସେ ଆମ ଗାଡି ଆଗ ଚକର ପଞ୍ଚରଟା ମାରିଥିଲେ। ଆଉ ସତରେ କିନ୍ତୁ 2026ର ପ୍ରଥମ ଦିନରେ ଆମେ ଏମିତି ବିପଦରେ ପଡ଼ିଲୁ, ଆଉ ସବୁଦିନ କଣ ହବ ସେଟା ଭଗବାନଙ୍କୁ ହିଁ ଜଣା। ଆଉ 2026ର ପ୍ରଥମ ଦିନ ଆପଣ ମାନଙ୍କର କେମିତି ଗଲା, ଆପଣ ମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆଜି ପାଇଁ ଭିଡିଓଟା ଏତିକି। ଜୟ ଜଗନ୍ନାଥ।